ଖରା ବର୍ଷାକୁ ସହି, ଲୁହ ଲହୁ ପିଇ ଆମକୁ ବସ୍ତ୍ର ଯୋଗାଉଛନ୍ତି ଏ ମାଟିର ଚାଷୀ ଭାଇ। ତାଙ୍କର ଦୁଃଖ କଷ୍ଟ ଓ ଅସହାୟତାକୁ ବୁଝିପାରି ଓଡ଼ିଶା ସରକାରଙ୍କର କୋଅପରେଟିଭ୍ ସୋସାଇଟି ଓ ଏଗ୍ରିକଲଚର ଡିପାର୍ଟମେଣ୍ଟ ସାହାଯ୍ୟର ହାତ ବଢ଼ାଇଛନ୍ତି। କପା ଚାଷୀଙ୍କ ଓଠରେ ହସ ଦେଖିବାକୁ ଯୁବ ଜ୍ୟୋତି ଯୁବକ ସଂଘ ଅଣ୍ଟା ଭିଡ଼ି ସାହାଯ୍ୟ କରିଚାଲିଛି। ଏହି ଯୁବ ଜ୍ୟୋତି ଯୁବକ ସଂଘର ପରାମର୍ଶଦାତା ଡକ୍ଟର ଶାରଦା ମିଶ୍ର ତାଙ୍କ ଟେକ୍ନିକାଲ ଷ୍ଟାଫଙ୍କୁ ରାଜସ୍ଥାନର କୋଟାକୁ ପଠାଇ ତାଲିମ ଦେଇ ଆଣିଲେ ଓ ସେମାନେ ସେଠାରୁ କିଛି ମେସିନ୍ ଆଣି ଗୁରୁକୁଳ ଟାଇମ୍ସ ଛାତ୍ରାବାସରେ ବସାଇଲେ। ସେଠାରେ 1200 ପିଲାଙ୍କୁ ପ୍ରତିଦିନ ଚାରିଥର ରୋଷେଇ କରି ଖାଇବା ପାଇଁ ଦିଆଯାଉଛି। କପା ଗଛ ଗୁଣ୍ଡରୁ ଜାଳେଣୀ ପ୍ରସ୍ତୁତ କରିବା ଦ୍ୱାରା ଗୁରୁକୁଳ ଟାଇମ୍ସରେ ଆଉ ରନ୍ଧନ ଗ୍ୟାସ୍ର ଆବଶ୍ୟକତା ପଡ଼ୁନାହିଁ। ଗୁରୁକୁଳ ଟାଇମ୍ସର ଚେୟାରପର୍ସନ ଏହି କପା ଗଛରୁ ପ୍ରସ୍ତୁତ ଜାଳେଣୀର ସ୍ୱାଗତ କରିଛନ୍ତି। ବର୍ତ୍ତମାନ 11ଟି ଜିଲ୍ଲାରେ 80,000 କପା ଚାଷୀ 2 ଏକର ଜମିରେ କପା ଚାଷ କରି କପା ସହିତ ବର୍ଷକର ରୋଷେଇ ପାଇଁ ଜାଳେଣୀ ପାଉଥିବାରୁ ଚାଷୀମାନେ ଅଧିକ ଲାଭବାନ ହେଉଛନ୍ତି। ବର୍ତ୍ତମାନ ଯୁବ ଜ୍ୟୋତି ଯୁବକ ସଂଘର ସଭାପତି ଚଣ୍ଡେଶ୍ୱର ଜୟସିଂ ଓ ସେକ୍ରେଟାରୀ ଦିବାକର ମିଶ୍ରଙ୍କ ପୂର୍ଣ୍ଣ ପ୍ରଚେଷ୍ଟାରେ 11ଟି ଜିଲ୍ଲାର 80,000 କପା ଚାଷୀଙ୍କ ଓଠରେ ହସ ଫୁଟୁଛି। 80,000 କପା ଚାଷୀଙ୍କ ପରିବାରର ଆର୍ଥିକ ଓ ସାମାଜିକ ପରିସ୍ଥିତି ବଦଳିଗଲାଣି। 80,000 ଚାଷୀଙ୍କ ରୋଷେଇ ପାଇଁ ଆଉ ମହଙ୍ଗା ଗ୍ୟାସ୍ର ଆବଶ୍ୟକତା ପଡ଼ୁନାହିଁ। ତାଙ୍କ ରୋଷେଇ ଘରକୁ ଗ୍ୟାସ୍ ନ ଆସି ଆସୁଛି କପା ଗଛରୁ ପ୍ରସ୍ତୁତ ଜାଳେଣୀ। କାରଣ ଓଡ଼ିଶା ସରକାରଙ୍କ ସାହାଯ୍ୟର ହାତ ସହିତ ଯୁବ ଜ୍ୟୋତି ଯୁବକ ସଂଘର କର୍ମକର୍ତ୍ତା, ଉପଦେଷ୍ଟା, ସମ୍ପାଦକ ଓ ଟେକ୍ନିକାଲ ଷ୍ଟାଫ୍, ସର୍ବୋପରି ସଭାପତି ଚଣ୍ଡେଶ୍ୱର ଜୟସିଂଙ୍କ ଆପ୍ରାଣ ଉଦ୍ୟମ ପାଇଁ 11ଟି ଜିଲ୍ଲାର 80,000 କପା ଚାଷୀଙ୍କ ଓଠରେ ହସ ଫୁଟି ଉଠିଛି। ସେଥିପାଇଁ ସମସ୍ତେ କୃତଜ୍ଞ, କାରଣ ମହଙ୍ଗା ଗ୍ୟାସ୍ର ଯନ୍ତ୍ରଣାର ବୋଝରୁ 80,000 କପା ଚାଷୀ ମୁକ୍ତି ପାଇଛନ୍ତି। ଆଗକୁ ଅନେକ ଚାଷୀ ଏହି କପା ଚାଷ କରିବାକୁ ଆଗ୍ରହୀ ହୋଇ ଆଗେଇ ଆସିଲେଣି। ଓଡ଼ିଶା ସରକାରଙ୍କୁ ତଥା ଯୁବ ଜ୍ୟୋତି ଯୁବକ ସଂଘର ଜନହିତକର କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। 80,000 କପା ଚାଷୀଙ୍କ ମୁହଁରେ ଗୋଟିଏ କଥା, ଲୋଡ଼ା ନାହିଁ ଆଉ ରୋଷେଇ ପାଇଁ ମହଙ୍ଗା ଗ୍ୟାସ୍। ଯୁବ ଜ୍ୟୋତି ଯୁବକ ସଂଘ ଆଣିଦେଇଛି ନୂଆ ପ୍ରୟାସ। କପା ଚାଷୀଙ୍କ ମୁହେଁ ଫୁଟିଛି ହସ।